କୁହନ୍ତୁ ଗୁରୁଦେବ, ଜାତକ ଗଣନା କରି କ'ଣ ଜାଣିଲେ ଆମକୁ କହିଲେ ଆମେ ସମସ୍ତେ ନିଶ୍ଚିନ୍ତ ହେବୁ। କୁହନ୍ତୁ, ରୂପମର ବାହାଘର କେଉଁ ତାରିଖକୁ ଠିକ୍ କଲେ? ରୂପମ ତାରିଣୀକୁ ବାହା ହେଇପାରିବନି, ଏ ବାହାଘର କେବେ ବି ହେଇପାରିବନି। କ'ଣ ହେଲା? ମୁଁ ଯଦିଓ ତାରିଣୀକୁ ବହୁତ ଭଲ ପାଏ, କିନ୍ତୁ ଏ ବାହାଘର ରୂପମ କି ତାରିଣୀ କାହା ପାଇଁ ବି ଭଲ ହେବନି। ମା, କ'ଣ ଏମିତି ପ୍ରୋବ୍ଲେମ ହେଇଛି ଯେଉଁଥିପାଇଁ ତମେ ବାହାଘରକୁ ମନା କରୁଛ? ବହୁତ ବଡ଼ ସମସ୍ୟା ଅଛି। ସେ ଜାତକକୁ ଗୋଟେ ଛାୟା ଅନ୍ଧାର ଭଳି ଘୋଡ଼େଇ ରଖିଛି, ଯାହା କବଳରୁ ତାରିଣୀ ମୁକ୍ତ ହେଇପାରୁନି। ସେ ଏ ଘରକୁ ବାହା ହେଇ ଆସିଲା ପରେ ସେ ଛାୟାର ପ୍ରଭାବରେ ଏ ଘରେ ବିପର୍ଯ୍ୟୟ ସୃଷ୍ଟି ହେବ। ତେଣୁ ଏ ବାହାଘର ପ୍ରସ୍ତାବରେ ମୁଁ ରାଜି ହେଇପାରୁନି। ଦେଖନ୍ତୁ, ଏଗୁଡ଼ା ସବୁ ଇମାଜିନାରୀ ଷ୍ଟୋରି। ଏ ଷ୍ଟୋରି କହିକି ଆପଣ ଛୋଟ ପିଲାଙ୍କୁ ଚୁପ୍ କରିଦେଇପାରିବେ, ହେଲେ ମୋ ଆଗରେ ଏସବୁର କୌଣସି ମୂଲ୍ୟ ନାହିଁ। ମୁଁ ଆପଣଙ୍କର ଏ ଜାତକ ଗଣନାକୁ ବିଶ୍ୱାସ କରେନି। ରୂପମ, ତୁମ କଥା ଶୁଣ, ତୁମେ ବିରକ୍ତ କାହିଁକି ହେଉଛୁ? ଟିକେ ଚୁପ୍ ରହ। ଓ ମା, ମୁଁ ତତେ ପଚାରୁଛି, ଆଜି ତୁ କହୁଛୁ ରୂପମ ସାଙ୍ଗରେ ତାରିଣୀର ବାହାଘର ହେଲେ ଅଶୁଭ, କିନ୍ତୁ ରୂପମ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା ତାରିଣୀ ତା ପାଇଁ କ'ଣ କରିଛି ତୋର ମନେ ଅଛି ତ? ତୁ ସେଦିନ ତା ପାଖରେ ସର୍ତ୍ତ ରଖିଥିଲୁ ରୂପମର ଜୀବନ ଫେରେଇ ଆଣିବା ପାଇଁ। ସେ ଫେରେଇ ଆଣିଛି ମଧ୍ୟ। ଦିନ ଦିନ ରାତି ରାତି ଉପାସ ଭୋକରେ ରହି ନିଜ ଦେହରୁ ରକ୍ତ ଦେଇଛି, ଆଉ ସେଇ ରକ୍ତ ଆଜି ତୋ ପୁଅ ଦେହରେ ବହୁଛି, ସେ ଜୀବନ ପାଇଛି। ଆଉ ତୁ କହୁଛୁ ତୋ ପୁଅକୁ ବାହା ହେଲେ ଅମଙ୍ଗଳ ହବ, ଅଶୁଭ ହବ। କିନ୍ତୁ ମା, ଜାତକରେ ତ ଜାତକରେ କ'ଣ ଲେଖା ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଏକଥା ମୁଁ ଜାଣିଛି, କୌଣସି ଅଶୁଭ ଝିଅ କାହାର କେବେ ମଙ୍ଗଳ କରନ୍ତିନି କି କାହାରି ଜୀବନ ଫେରେଇ ଆଣନ୍ତିନି। ଗୁରୁଦେବ, ଯଦି ଜାତକର ଏସବୁ ବାହାରିଛି ତାହେଲେ ତାର ପ୍ରତିକାର ତ କିଛି ଥିବ ନା? ଯଦି ପ୍ରତିକାରର କୌଣସି ଉପାୟ ଥାଆନ୍ତା ତେବେ ମୁଁ ସେ ସମସ୍ୟାର ସମାଧାନ କରିଦେଇପାରିଥାନ୍ତି, କିନ୍ତୁ ଏ ସମସ୍ୟାର କୌଣସି ସମାଧାନ ନାହିଁ। ସମସ୍ୟା ଅଛି କିନ୍ତୁ ତାର ସମାଧାନ ନାହିଁ, କ'ଣ କହୁଛନ୍ତି ଆପଣ? ଏ ସଂସାରରେ ଏମିତି ଅନେକ ସମସ୍ୟା ଅଛି ଯାହାର କି ସମାଧାନ ନାହିଁ, ଯେମିତି ଝଡ଼, ବାତ୍ୟା, ବନ୍ୟା, ଦୁର୍ଭିକ୍ଷ। ପ୍ରକୃତିର ନିୟମକୁ ରୋକିବା ପାଇଁ ବାଟ କ'ଣ ଅଛି? କିଛି ଅଛି। ମୁଁ ଆଗରୁ ବି କହିଛି, ହେଲେ ଏମିତି ତରତର ହେଇକି ବାହାଘର ଠିକ୍ କରନ୍ତି? ଆରେ, ପ୍ରଥମେ ଝିଅର ପରିବାର ବିଷୟରେ ବୁଝ, ଦୁଇ ଜଣଙ୍କର ଜାତକ ମିଶାଅ, ତାପରେ ବାହାଘର ଠିକ୍ କରିବ। ହେଲେ ମୋ କଥା କିଏ ଶୁଣୁଛି? ଦେଖ, ଶାଶୁ ଓ ଜେଜେମାଙ୍କ ବୁଦ୍ଧି, ୟାକୁ ନେଇକି ପୁଣି ଆସନ୍ତା ବର୍ଷ ମାଣବସା ଗୁରୁବାର କରିଥାନ୍ତି। ଦେଖନ୍ତୁ, ମୁଁ ବହୁତ କଥା ଶୁଣିଲି ଗୁରୁଦେବ, ଆପଣଙ୍କ ପ୍ରତି, ଆପଣଙ୍କ ଗଣନା ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି, କିନ୍ତୁ ଏବେ ଆପଣଙ୍କର କିଛି ବି କହିବାର ନାହିଁ। କୌଣସି ବ୍ଲାକ୍ ଶାଡୋ ମୋତେ ତାରିଣୀ ସହିତ ବାହା ହେବା ପାଇଁ ରୋକିପାରିବ ନାହିଁ, କାରଣ ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି, ତାରିଣୀ ହିଁ ମୋର ଲାଇଫ୍ ପାର୍ଟନର୍ ହେବ, ଆଉ ସେ ବି ସେ ଡିସିଜନ୍ ନେଇସାରିଛି। ଏବେ ତା ସହିତ ଯାହା ବି ଆସୁ, ବ୍ଲାକ୍ ଶାଡୋ, ବ୍ୟାଡ୍ ଲକ୍, ମୁଁ ତାରିଣୀ ସହିତ ସେ ସବୁକୁ ଗ୍ରହଣ କରିବା ପାଇଁ ରାଜି ଅଛି। ମୁଁ ଓଭରଅଲ୍ ଏହା କହିବାକୁ ଚାହୁଁଛି ଯେ ମୁଁ ତାରିଣୀକୁ ହରାଇବାକୁ ଚାହୁଁନି। ରୂପମ, ଏଠି ଯାହା ବି ସବୁ ହେଇଗଲା ସେ ସବୁକୁ ମୁଁ ଆକ୍ସେପ୍ଟ କରିପାରିବି ନାହିଁ। ଆଇ ଏମ୍ ସରି, ତାରିଣୀ ତା ପରିବାରକୁ ଏତେ ଅପମାନ ସହିବାକୁ ପଡ଼ିଲା, ଆଉ ଆ ପରେ ଯଦି ତାଙ୍କୁ ଅପମାନ ଦିଆଯାଏ ତାହେଲେ ମୁଁ ଟଲରେଟ୍ କରିପାରିବି ନାହିଁ। ସେଥିପାଇଁ ମୁଁ ଏବେ ଏ ଟପିକ୍ ଏଠି ବନ୍ଦ କରୁଛି। ମୋ ଖୁସି ତାରିଣୀ ସହିତ ଅଛି, ଆଉ ଯଦି ମୋ ପରିବାର ମୋ ଖୁସି ଚାହାନ୍ତି ତାହେଲେ ଆଇ ଏମ୍ ସିଓର ସେମାନେ ଏଥିରେ ମୋତେ ସପୋର୍ଟ କରିବେ।
ମୁଁ ରୂପମକୁ ସପୋର୍ଟ କରୁଛି। ମୁଁ ବି ସପୋର୍ଟ କରୁଛି। ମୁଁ ବି ଭାଇକୁ ସପୋର୍ଟ କରୁଛି। ମୁଁ ବି ସପୋର୍ଟ କରୁଛି। ମୁଁ ତା କଥାରେ ରାଜି। ଓ ତମେ ତାହେଲେ ସବୁ କଥା ଆଗରୁ ଫାଇନାଲ କରିସାରିଥିଲ। ଯଦି ଫାଇନାଲ କରିସାରିଥିଲ ତେବେ ମୋତେ ଏଠିକି ଡାକିବାର କ'ଣ ଆବଶ୍ୟକ ଥିଲା? କ'ଣ ପାଇଁ ମୁଁ ଏ ଜାତକ ପ୍ରସ୍ତୁତ କଲି? ତମ ପରିବାରର ଭବିଷ୍ୟତ ପାଇଁ ମୁଁ କି ନିଷ୍ପତ୍ତି ନେଇପାରିବି? ଯେଉଁଠି ନିଜେ ନିଜର ସମସ୍ତ ନିଷ୍ପତ୍ତି ନେଇପାରନ୍ତି ସେଠି ମୋର ଭୂମିକା କ'ଣ? ତମେ ମୋତେ ଏଠିକି ଡାକିବା ଆଗରୁ ତମ ପରିବାର ସହିତ ଆଲୋଚନା କରି ମତାମତ ନେବାର ଥିଲା। ଅଯଥାଟାରେ ମୋ ସମୟ ନଷ୍ଟ କଲ। ମୁଁ ଏଠୁ ଏଇ କ୍ଷଣି ଚାଲିଯିବି। ଏମିତି ଅପମାନ ସହିବା ମୋ ପକ୍ଷେ ସମ୍ଭବ ନୁହେଁ। ଗୁରୁଦେବ, ଆପଣଙ୍କୁ ଅପମାନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ପରିବାରରେ ଆପଣଙ୍କ ସ୍ଥାନ ବହୁତ ଉପରେ। ଆପଣ ହେଉଛନ୍ତି ଆମର ଅତିଥି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଦେବ, ଆପଣ ଏଇଠି ରୁହନ୍ତୁ ଆଉ ରୂପମ ତାରିଣୀକୁ ଆଶୀର୍ବାଦ କରନ୍ତୁ। ସେ ଦିହଁଦିହିଁକୁ ବହୁତ ଭଲ ପାଆନ୍ତି। ଆପଣ ସେମାନଙ୍କ ଜାତକ ତିଆରି କରିଛନ୍ତି, ଜାତକରେ କ'ଣ ଅଛି ସେ କଥା ମଧ୍ୟ ଆପଣ ତାଙ୍କୁ କହିଛନ୍ତି। କିନ୍ତୁ ସେସବୁ ଶୁଣିଲା ପରେ ରୂପମ ଯଦି ତାରିଣୀକୁ ଭଲ ପାଏ ଆଉ ତା ସହିତ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ତାହେଲେ ମୋ ମତରେ ସେମାନଙ୍କ ଭଲ ପାଇବାକୁ ଭାଙ୍ଗିଦେବାଟା ଠିକ୍ ହେବନି। ତେଣୁ ମୁଁ ଅନୁରୋଧ କରୁଛି ଗୁରୁଦେବ, ଆପଣ ଏ ବାହାଘରରେ ସମ୍ମତି ଦିଅନ୍ତୁ ଆଉ ସେ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ। ଗୁରୁଦେବ, ଆପଣ ଏଠୁ ଯାଆନ୍ତୁନି। ଆପଣଙ୍କୁ ଅପମାନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ହଉ ଗୁରୁଦେବ, ଆମକୁ ଅଭିଶାପ ଦିଅନ୍ତୁନି, ଆପଣ ଏଇଠି ରୁହନ୍ତୁ। ଠିକ ଅଛି, ତମେମାନେ ଚାହୁଁଛ ମୁଁ ଏଠି ରହି ସେମାନଙ୍କୁ ଆଶୀର୍ବାଦ କରେ। ରୂପମ, ମୁଁ ତମକୁ ଆଶୀର୍ବାଦ କରୁଛି, ବାହାଘର ପରେ ଯାହା ବି ବିପର୍ଯ୍ୟୟ ଆସିବ ତାକୁ ସାମ୍ନା କରିବା ପାଇଁ ଭଗବାନ ତମକୁ ଶକ୍ତି ଦିଅନ୍ତୁ। ମୁଁ ଏଠି ଠିକ୍ ଦେଖିପାରୁଛି ଆଗକୁ ସବୁ କ'ଣ କ'ଣ ଘଟିବାକୁ ଯାଉଛି। ଗୋଟେ ବିରାଟ ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି। ହରି ଓ, ଠିକ୍ ଅଛି, ମୁଁ ତମ କଥା ମାନି ଆଜି ରାତିଟା ଏଇଠି ରହିଯାଉଛି, କିନ୍ତୁ କାଲି ସକାଳ ହେବା ମାତ୍ରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ତାହେଲେ କ'ଣ ହବ? ଗୁରୁଦେବ ତ ବାହାଘରକୁ ଆପ୍ରୁଭ୍ କଲେନି କି ଦିନ ବି ଠିକ୍ କଲେନି, ତାହେଲେ ବାହାଘର ଡେଟ୍ କେମିତି ଫିକ୍ସ ହବ? ଆମେ ଆମ ସୁବିଧା ଅନୁସାରେ ଡେଟ୍ ଫିକ୍ସ କରିବା। ଆମେ ତ ଶୁଭ କାମ ଆରମ୍ଭ କରିବାକୁ ଯାଉଛେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଭଲ। ଦେଖ, ଏସବୁ କଥାକୁ ଲମ୍ବେଇକି ଆଉ କିଛି ମାନୁନି, ମୁଁ ଠିକ୍ କରିଛି ଆସନ୍ତା ସପ୍ତାହରେ ନିର୍ବନ୍ଧ ହବ ଆଉ ତା ପର ସପ୍ତାହରେ ବାହାଘର, ବାସ୍। ମୁଁ ବି ରାଜି ମା, ଏଇଟାଇ ଫାଇନାଲ ଡେଟ୍। ଆଜ୍ଞା, ମୋତେ କ୍ଷମା କରିବେ, ଆପଣମାନେ ମୋତେ ଯେଉଁ ସାହାଯ୍ୟ କରିଛନ୍ତି ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ମୁଁ ଜଣେ ଗରିବ ଲୋକ, ଏଇ ବାହାଘର ପାଇଁ ସବୁ ଯୋଗାଡ଼ କରିବା ପାଇଁ ମୋତେ ଆଉ କିଛି ଦିନ ସମୟ ଲାଗିବ। ତମଠୁ କେବଳ ଆମେ ତମ ଝିଅକୁ ଆଣିବୁ, ଆଉ କିଛି ନୁହେଁ। ଆଉ ଯେଉଁ ବାହାଘରର ବ୍ୟବସ୍ଥା କଥା କହୁଛ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ମୋ ପରିବାର ବହୁତ ବଡ଼, ସେମାନେ ସମସ୍ତେ ସବୁକିଛି କରିଦେବେ। ନା କ'ଣ କହୁଛୁ ରାକେଶ? ଜେଜେମା, ମୁଁ ଏକୁଟିଆ ଆରେଞ୍ଜମେଣ୍ଟ କରିଦେବି, ଇଏ ମେରା ବାଏ ହାତ କା ଖେଳ ହେଲେ। ଭାଇ, ତ ବାଦରେଟା ଜଣା ପଡ଼ିଗଲା। ଦେଖ, ଚୁଲବୁଲ ପାଣ୍ଡେର ଶକ୍ତିକୁ କେହି ବି ଅଣ୍ଡର ଏଷ୍ଟିମେଟ୍ କରନ। ହଉ, ଆମେ ଏବେ ଆସୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଛାଡ଼ିଦେଇ ଆସିବି। ଗୁରୁଦେବ, ମୋ ପୁଅ ପ୍ରକୃତରେ ତାରିଣୀକୁ ଭଲ ପାଏ, ଆଜି ଯାଏ ସେ ବାହା ହେବାକୁ ରାଜି ନଥିଲା, ଆଉ ଆଜି ଏତେ ଦିନ ପରେ ସେ ତାରିଣୀକୁ ଭଲ ପାଇ ବାହା ହେବାକୁ ଚାହୁଁଛି। ମୋତେ ଯାହା ଲାଗୁଛି, ତାକୁ ଏ ବାହାଘର ପାଇଁ କେହି ବି ଅଟକେଇ ପାରିବେନି।
କିନ୍ତୁ କ'ଣ କରିବି, ଯାହା ହେଲେ ବି ସିଏ ମୋ ପୁଅ, ଆଉ ତା ଭବିଷ୍ୟତ କଥା ଶୁଣି ମୋତେ ଭାରି ଭୟ ଲାଗୁଛି। ଗୁରୁଦେବ, ଏ ଯେଉଁ କଳା ଛାୟା ଦେଖାଯାଉଛି କି ତାଙ୍କ ଉପରେ ଯେଉଁ ଖରାପ ଗ୍ରହର ପ୍ରଭାବ ପଡ଼ିଛି, ତାକୁ ଦୂର କରିବା ପାଇଁ କିଛି ତ ରାସ୍ତା ଥିବ ନା? ଯେତେ କଷ୍ଟ ହଉ ପଛେ ମୁଁ ସବୁକିଛି କରିବାକୁ ରାଜି ଅଛି। ମୁଁ ତୁମକୁ କହିଛି, ଯଦି ସେ ଛାୟାକୁ ହଟେଇବା ପାଇଁ କିଛି ବି ଉପାୟ ଥାଆନ୍ତା ତେବେ ମୁଁ ତୁମକୁ କହିଦେଇଥାନ୍ତି। କିଛି ବି ଉପାୟ ନାହିଁ। କିଛି ବି ଉପାୟ ନାହିଁ ନା? ସେ ଯେଉଁ ଛାୟାଟି ଦେଖାଯାଉଛି ସେ ସବୁବେଳେ ସେଇଠି ରହିବ, ତାକୁ କୌଣସି ଉପାୟରେ ବି ସେଠୁ ଦୂରେଇ ହେବନି। ହଁ, ଯଦି ତମେ ଚାହିଁବ ତେବେ ତା ପାଇଁ ନିଶ୍ଚୟ କିଛି ଗୋଟେ ଉପାୟ ଅଛି। କୁହନ୍ତୁ ଗୁରୁଦେବ, କ'ଣ ସେ ଉପାୟ? ଆମକୁ ଗୋଟେ ଯଜ୍ଞ କରିବାକୁ ହେବ, ଯାହାଦ୍ୱାରା କି ସେ ଛାୟାର ଖରାପ ପ୍ରଭାବ ସବୁ ଲୋପ ପାଇଯିବ। କିନ୍ତୁ ତାରିଣୀକୁ ସେ ଯଜ୍ଞରେ ଉପସ୍ଥିତ ରହିବାକୁ ହେବ। ସେ କ'ଣ ରାଜି ହେବ? ଆଉ ତମ ପୁଅ କ'ଣ ଏଥିରେ ଏକମତ ହେବ? ମୁଁ ତାରିଣୀକୁ ରାଜି କରାଇଦେବି। ରୂପମ ଯଦି ଏଥିରେ ରାଜି ନ ହୁଏ ତାହେଲେ ସେ ଏକଥା ଜାଣିବା ହିଁ ଦରକାର ନାହିଁ। ଗୁରୁଦେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ପରିବାରକୁ ଏ ବିପଦରୁ ଆପଣ ରକ୍ଷା କରନ୍ତୁ। ଆପଣ ଏଇଠି ରହି ଯଜ୍ଞ କରନ୍ତୁ। ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିହେବ। ଆଜି ଯାହା ବି ସବୁ ହୋଇଗଲା ସେଥିପାଇଁ ମୁଁ ଦୁଃଖିତ। ମୁଁ ଜାଣିନଥିଲି ଏମିତି କିଛି ବି ଘଟିବ। ମୁଁ ଜାଣିଥିଲେ ତାରିଣୀକୁ ଏସବୁ ଫେସ୍ କରିବାକୁ ଦେଇନଥାନ୍ତି, ମୁଁ ତାକୁ ପ୍ରୋଟେକ୍ସନ୍ ଦେଇଥାନ୍ତି। ଛାଡ଼ନ୍ତୁ ସେ କଥା, ଆଜି ଯାହା ବି ସବୁ ଘଟିଗଲା ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ନାଇଁ ନାଇଁ ରୂପ ବାବୁ, ଦୟାକରି ତୁମେ କ୍ଷମା ମାଗନି, ମୋତେ ବହୁତ ଖରାପ ଲାଗୁଛି। ଆଜି ତୁମ ଘର ଭିତରେ ମୋ ଝିଅ ତାରିଣୀକୁ ତମେ ଯେଉଁ ସମ୍ମାନ ଦେଇଛ ସେଥିପାଇଁ ମୁଁ ବହୁତ ଖୁସି ବାବା, ତମ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ତାରିଣୀ, ତମେ କିଛି ଫିଲ୍ କରିନ ତ? କିନ୍ତୁ ରୂପମ ବାବୁ, ଏ ବାହାଘରରେ ତମ ମା ମୋଟେ ଖୁସି ନୁହନ୍ତି। ତମେ ତ ସବୁଦିନ ଡାକ୍ତରଖାନା ଯିବ, ହେଲେ ତାରିଣୀ ଏକୁଟିଆ ସମସ୍ତଙ୍କ ପାଖରେ ରହିବ, ସେମାନେ ଯଦି କିଛି କହନ୍ତି? କ'ଣ କହିବେ ବୋଲି ଆପଣ ଭାବୁଛନ୍ତି? ଆଜି ତ କେତେ କଥା ଶୁଣେଇଲେ, ସେମାନେ କେଉଁ କଥାକୁ ନେଇ କିଛି ବି ଶୁଣେଇ ପାରନ୍ତି। ତମେ କେତେ ଦିନ ତାରିଣୀକୁ ରକ୍ଷା କରିବ? ଦେଖନ୍ତୁ, ମୋ ପରିବାର ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସମସ୍ତେ ଭଲ ଲୋକ, ବିଶେଷ କରି ମୋ ବାପାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ସେ ତାରିଣୀର କେବେ ବି ଅସୁବିଧା ହେବାକୁ ଦେବେନି। ହଁ ହଁ, ସେ କଥା ତ ମୁଁ ନିଜ ଆଖିରେ ଦେଖିସାରିଛି, ସେ ପ୍ରଥମେ ତମକୁ ସପୋର୍ଟ କଲେ। ତାରିଣୀ ପାଇଁ ମୁଁ ଅଛି, ହେଲେ ମୋଠୁ ବଡ଼ ପ୍ରୋଟେକ୍ସନ୍ ହେଉଛନ୍ତି ମୋ ଜେଜେମା। ସେ ଥିବା ଯାଏଁ ମୋର କି ତାରିଣୀର କେହି କିଛି ଅସୁବିଧା କରିପାରିବେନି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଣ୍ଡରୁ ସେସବୁ ନେଗେଟିଭ୍ ଚିନ୍ତା କାଢ଼ି ଦିଅନ୍ତୁ, ଆଉ ନିର୍ବନ୍ଧ ଆଉ ବାହାଘର ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ସେ କଥା ଆଉ କହିବାକୁ ଅଛି? ମୁଁ ଏବେଠୁ ସେଇ କାମରେ ଲାଗିଯିବି। ମୁଁ ଯାହା କହିଲି ବୁଝିପାରିଲ ତ? ଏଇଟା ହେଉଛି ଆମର ଯୋଜନା, ଏ ବିଷୟରେ ଆମ ଘରର ପୁରୁଷ ଲୋକମାନେ ଯେମିତି କେହି କିଛି ନ ଜାଣନ୍ତି। ଦେଖ, ତମେ ସମସ୍ତେ ମୋ ଆଗରେ ପ୍ରତିଜ୍ଞା କରିଛ, ତମ ଛଡ଼ା ଏ କଥା ଯେମିତି କେହି ବି ଜାଣିବେନି, କଥାଟା ଗୁପ୍ତ ରହିବା ଦରକାର। ମା, ମୁଁ ରାଜି, କାହାକୁ ଏ କଥା କହିବିନି। ଏଇ ତୋ ପେଟରେ ତ ଲୁଣ ମିଳାଏନି, ତୁ ଏ କଥା କାହାକୁ କହିବୁନି। ସାନ ମା, ମୁଁ ବା ପ୍ରତିଜ୍ଞା କରିଛି, ମୁଁ କାହାକୁ କହିବିନି। ମୁଁ ବି ରାଜି, ମୁଁ କାହାକୁ କିଛି କହିବିନି। ତୁ କ'ଣ କହୁଛୁ ମାୟା? ନାନି, ମୁଁ କ'ଣ କହୁଛି କି ମୋତେ ଏ କଥାଟା ଠିକ୍ ଲାଗୁନି, ଘରେ କାହାକୁ ନ ଜଣେଇ ଏତେ ବଡ଼ କାମଟା କେମିତି କରିବା? ଆରେ ବାବା, ଜାଣିଲେ ସେମାନେ କରେଇଦେବେନି, ଆଉ ଆମକୁ ଯେମିତି ହେଲେ ବି ଗୁରୁଦେବଙ୍କ ନିର୍ଦ୍ଦେଶରେ ଏ ଯଜ୍ଞଟା ସାରିବାକୁ ପଡ଼ିବ। ମାୟା,
तू भी प्रतिज्ञा कर। ठीक जे तो नानी पाई एतिके करिवनी, रूपम रे फल पाई तू एतिके भी करि परिवनी। हौ ठीक अछि, मो राजी, एक कथा मो कहा को कहिबिनी। हेले नानी, भाई को कथा कौन? ता छोड़ा रूपम कर दादा माने ये दी जन जक तो सब वाले घरे रहउछंती, तांको तो जेमती हेले पचेरिया को पड़िबो। तमें कौन कहउ छ? से माने राजी हेबे? आउ जेजे मा से जदि राजी न होंती भाई को जाई के कहि दियंती ताहाले कौन होबो? आमे से मन को किछ कहिबानी, बाहा घर काम रे से मन को कुआडे बाहर को पठे देबा, से दिन घरे भी केही रहिबेनी। नानी तारिणी कथा कौन होबो? सी तो राजी हे दरकार ना। तारिणी सहित मु कथा हेबी, से राजी हवा को बाध्य, मुताकु जेमिति हेले घर को आणबे। सब बेले कहुच आउ किछि दिन समय दरकार, आउ किछि दिन समय दरकार, तमकु मु आउ केते दिन समय देबी? आमे भय रे व्यापार बंद कर दिछु, काले पुलिस आसी एठी रेड पकेबो, आमकु कोर्ट को टाणी के नबो। केते दिन एमते भय रे चलिबु, केते दिन आम व्यापार बंद करिबु? तू कोन कहे चाहछु? तो कोठीरु से झियो माने खसी चली गले, एथिरे मो भूल कोन? के गुंडा पड़छु? से झियो माने से ठीक गंडोवळ कले, तो गुंडा मानको बाडैले, तो कोठीरु खसी चली गले। मु केबे भी भाबी नथिलि तू मते दोष दबो बोली। से माने खसी जाई थांते काहे कि तमे जो झियो टाकु आनी छाडथिलो सेटा झियो नथिला, थिला गोटे बम, आ बम थारे फुटिले ताको के अटकै पारिबो? चुप कर, से बाज्य कथा सब बंद कर, तोर किछे करिवा दरकार नै, एबे जहा करबी मु करबी। जहा करबा कथा दया करी टिके शीघ्र कर, आउ आ भाबीबा को समय नाही। तम्मे जदि आगे से झियो को खोजि न पाइबो ताले पुलिस ताको निश्चय धरिबो, आउ से झियो को कोर्ट को नबो। से झियो कोर्ट को जाई हम विरुद्ध रे साक्षी दबो। ईटा जको झियो भारी बदमाश, जणे त जाय से पुलिस करे लुचिचि, आउ जणे आउ जणे त जाय बाहर बुलुचि। कोठी बुलुचि? से झियो एई शहर भीतर बुलुचि, नहले तमो कार भीतर खसी आइथा त केमिति? ताको जेमिति हेले तमे खोजि बाहर कर, नहले से झियो सब सत्यानाश कर दबो। ठीक अछि, मु ताको निश्चय खोजिबि, तापर से भलो भाबरे जानिछि मु तार कोन करबि। अरे बाप रे बाप रे बाप, से घरे आज कि नाटक होला, एसबू तो मत जल जल है आग्रह दिशुला, से मु तुम मान को सावधान करी कि एक कही कि नहीं? नानी तो जीवर कौन कंटा लगी, तो मुंडटा जब ठीक कम करता तू के कथा भाव ना सब कौन मो झीर दुर्भाग्य कथा चिंता कर तू मान ले मान न मानले ना सब भूल तोरी। ओहो तू जमी साक्षात धर्मराज युधिष्ठिर झील जहाँ कह सत कह शुण मु तो कथा मानुनि कि भविष्य भी मानवी। बापा तुम टे चुप बस खाइब कि कहीं खाल्टे पार्टी कर तोरी भलपाई कहे शुणुनु जोगुड कौन की बही से बुझु ठीक बुझी मो झीर भलि बचाप संपूर्ण अधिकार अच्छी तार अधिकार अच्छे से सुखरे रहिबो, रूपम होची मु तारिणी पाई योग्य आ उपयुक्त पिला। तू देखिलु नी से आज केमिति तक रक्षा कला, और तू देखिबु नानी सारा जीवन से तारिणी को ठीक भाबरे रक्षा करिबो। किंतु सी तो जने डाक्टर सब बेले डाक्टरखाना रे रहिबो, सी केते बेले घरे रहिबो जे तारिणी को रक्षा करिबो, तू कोन बुझी परलु? अन्न माने ए बाहा घर को विरोध करछनि, समस्त को मन रे राग आ विरक्त भाव आरंभ होइ गेलानी। थाउ नानी तू से सब अजथा कथा कहना। हाँ मु तो खाली अजथा कथा गुड़ा कहि आ तू खाली स्वप्न रे भासुता कहि रे काशी तू पूरा आगुरु एते स्वप्न देखिथिलु फल कौन है तू कौन निजे बुझी पारुन आहुरी स्वप्न देखे को इच्छा होची देखे ये मना कला कि आहुरी भल कि स्वप्न देखे तू एमती कौन देखलु जे सब कथा कहछु अरे तोर सिना आखि नाही मते कि तू जड़ जड़ देखा आउतला आम जितेबले सेठ आसिले रूपम मार मुह को देखीचु टिके भी हस ना से कौन आम को देखे हसला ता माने सीए बाहागर चाहू ना छा कनिका तनुजा
ସେମାନେ ତ ତୋ ଝିଅ ବିରୁଦ୍ଧରେ କହୁଥିଲେ। ଆଲୋ ମା ତାରିଣୀ, ସେ ଘରେ ଈଶ୍ୱର ହିଁ ତତେ ରକ୍ଷା କରିପାରିବେ ଲୋ ମା। ହଁ, ମୋତେ ଈଶ୍ୱର ରକ୍ଷା କରିବେ, ମୋତେ ସେ ଦୟା କରିବେ। ମୁଁ ଜାଣିନି ମୋ ଭାଗ୍ୟ ମୋତେ କେଉଁଠି ନେଇ ପହଞ୍ଚେଇବ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ମୋ ଭଲ ପାଇବାରେ ମୁଁ ସେମାନଙ୍କର ହୃଦୟ ନିଶ୍ଚୟ ଜିତିପାରିବି। ଦିଦି, ଏଇ ଫୁଲଟା ନୁହେଁ, ତମ ବାହାଘର ପାଇଁ ଗିଫ୍ଟ। କିଏ କରିଛି? ମୁଁ କରିଛି। ୱାଓ, ବିୟୁଟିଫୁଲ। ଦିଦି, ତମେ ବାହା ହେଇକି ଶାଶୁଘରକୁ ଚାଲିଗଲା ପରେ ଆମକୁ ଭୁଲି ଯିବନି ତ? ଭୁଲି ଯିବି, କିଏ କହିଲା? ତମେ କ'ଣ ଆମ ପାଖକୁ ଆଉ ଆସିବ? ଆରେ, ମୁଁ ବାହା ହେଇସାରିଲା ପରେ ସିନା ସେ ଘରଟା ମୋ ଜୀବନର ଗୋଟେ ଅଂଶ ହେଇ ରହିବ, କିନ୍ତୁ ତମେ ସମସ୍ତେ ମୋ ଜୀବନର ଗୋଟେ ଗୋଟେ ପାର୍ଟ। ତାହେଲେ ତମେ ଆମକୁ ପ୍ରମିସ୍ କର, ତମେ ଆମକୁ ଭୁଲି ଯିବନି କି ଛାଡ଼ି ଯିବନି? ମୁଁ ତମମାନଙ୍କୁ ପ୍ରମିସ୍ କରୁଛି, ମୁଁ ତମମାନଙ୍କୁ ଛାଡ଼ିକି ଗଲା ପରେ ବି କାହାକୁ ଭୁଲିବିନି। ଆମ ଟିଚର ଦିଦି ୱାର୍ଲ୍ଡର ସବୁଠୁ ବେଷ୍ଟ ଦିଦି। ଦିଦି, ଆମେ ତମ ପାଇଁ ଗିଫ୍ଟ ଆଣିଛୁ, ନିଅ। ହଉ, ମୁଁ ଏବେ ଆସୁଛି। ବାଏ।